ଅନୁଗୁଳର ଉଚ୍ଚଶିକ୍ଷିତ ଯୁବକ ଚିନ୍ମୟ ଆଜି ସଫଳ ଚାଷୀ। ପାଠ ପଢ଼ିବା ପରେ ଚାକିରି ପଛରେ ନ ଗୋଡ଼ାଇ ଚାଷବାସକୁ ଆଦରି ନେଇଥିଲେ, ଆଉ ନିଜର ବୁଦ୍ଧି କୌଶଳ ଖଟାଇ ଆଜି ଜଣେ ସଫଳ ଚାଷୀ ସିଏ। ଅନୁଗୁଳ ଜିଲ୍ଲା କଣିହା ବ୍ଲକ ସୁସୁବା ପଞ୍ଚାୟତ ପୋଡ଼ାଗଡ଼ର ଚିନ୍ମୟ ସାହୁ ପାଠପଢ଼ା ସରିବା ପରେ ଗୁଣ୍ଡୁରୀ ପକ୍ଷୀ ଓ କୁକୁଡ଼ା ଚାଷ କରିବାକୁ ମନ ବଳାଇଥିଲେ, ଆଉ 20,000 ଟଙ୍କାରୁ ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ଇ ଫାର୍ମିଂ ବିଷୟରେ ସେ ଇଣ୍ଟରନେଟ୍ରୁ ତଥ୍ୟ ସଂଗ୍ରହ କରି ଗୁଣ୍ଡୁରୀ ଓ କୁକୁଡ଼ା ଚାଷ କରିଥିଲେ। ହଁ ଆଜ୍ଞା, ମୁଁ 10ମ ପରେ ITI କରିଥିଲି। ITI କରି ମୁଁ ଇଲେକ୍ଟ୍ରିକ୍ ସଂସ୍ଥାରେ ପ୍ରାଇଭେଟ୍ ଗୋଟେ କମ୍ପାନୀରେ ଚାକିରି କରିଥିଲି। ସେଠୁ ମୁଁ ମାସକୁ 5,000-6,000 ଟଙ୍କା ଇନକମ୍ କରିପାରୁଥିଲି, କିନ୍ତୁ ସେ ଇନକମ୍ରେ ମୋତେ ଟିକିଏ ଆତ୍ମସନ୍ତୋଷ ଲାଗୁନଥିଲା। ତ ମୁଁ ସେ ଚାକିରି ଛାଡ଼ି ଅନଲାଇନ୍ରୁ ଦେଖିକି ଗୁଣ୍ଡୁରୀ ଚାଷ ଆରମ୍ଭ କଲି। ଗୁଣ୍ଡୁରୀ ଚାଷ ଆରମ୍ଭ କଲା ପରେ ପ୍ରଥମେ ତ ଟିକିଏ ପ୍ରୋବ୍ଲେମ୍ ହେଲା, ତା'ପରେ ଏବେ ଠିକ୍ଠାକ୍ ହୋଇଗଲାଣି। ଏବେ ମାସକୁ 15,000-20,000 ଟଙ୍କା ଇନକମ୍ ମଧ୍ୟ କରିପାରୁଛି, ଏବଂ ମୋ ଆଖପାଖରେ 10ରୁ 15 ଜଣ ଭାଇମାନଙ୍କୁ ମଧ୍ୟ ଗୁଣ୍ଡୁରୀ ବିଷୟରେ କହି ତାଙ୍କୁ ପ୍ରେରଣା ଦେଇ ତାଙ୍କର ବି ଫାର୍ମ ଆରମ୍ଭ କଲେଣି। ସେମାନେ ବି ତାଙ୍କର ଠିକ୍ଠାକ୍ ପଇସା ପାଇ ଘର ଚଳିଛନ୍ତି, ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏହାପରେ ଆଉ ପଛକୁ ଚାହିଁନାହାନ୍ତି ଚିନ୍ମୟ। ବ୍ୟବସାୟ ବଢ଼ାଇବା ପାଇଁ ଚିନ୍ମୟ ଋଣ ମଧ୍ୟ କରିଥିଲେ, କିନ୍ତୁ ବ୍ୟବସାୟ ଭଲ ଚାଲିବା ଯୋଗୁଁ ତାହା ମଧ୍ୟ ଶୁଝି ସାରିଲେଣି, ଆଉ ଏବେ ମାସକ ପ୍ରାୟ 20,000 ଟଙ୍କା ଆୟ କରିପାରୁଛନ୍ତି। ସେ ସ୍ୱଳ୍ପ ଜାଗା ଭିତରେ ଯାହା ହଉ ଭାଇଟି ଭଲ ଇନକମ୍ କରୁଛି, ତେଣୁ କରି ସେ ଆମର ଚିନ୍ମୟ ଭାଇକି ଅବଲମ୍ବନ କରି ଯଦି ଅଲଗା ଭାଇମାନେ ଏପରି ମାଧ୍ୟମରେ ଇନକମ୍ କରିବେ, ତାହେଲେ ସରକାରଙ୍କୁ ଆମେ ଆଉ ସରକାରଙ୍କର ମୁଣ୍ଡରେ ବୋଝ ହୋଇ ରହିବା ନାହିଁ। ସଫଳ ଯୁବଚାଷୀ ଚିନ୍ମୟ ଏବେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ତେବେ କିଛିଟା ପ୍ରୋତ୍ସାହନ ମିଳିଲେ ସେ ବଡ଼ ଫାର୍ମ କରି କିଛି ଲୋକଙ୍କ ପାଇଁ କର୍ମସଂସ୍ଥାନ ମଧ୍ୟ ଯୋଗାଡ଼ କରିପାରନ୍ତି ବୋଲି କହିଛନ୍ତି। ଅନୁଗୁଳ କଣିହାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।